ସବୁବେଳେ ତୁ ରାଗିବା ଦରକାର ନାଇଁ ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କେମିତି ଆରେ ଶୁଣେ ରେ କଣ ହେଲା କଣ ହେଲା ମୁଁ କଣ କଲି କହିବି ତତେ ଦେଖା ହେଲେ ନାଇଁ ତୁ କହ ଛାଡ଼େ ତୋଟା ବୁଝି ବି ପାରିବିନି ବୁଝୁଛି ବୁଝୁଛି ସରି ମୁଁ କଣ କରିବି କହ ବୁଝିପାରିବୁନି ବୁଝୁଛି ବୁଝୁଛି ସରି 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 ତୋ ଗୋଡ ଧରି ସରି ସେଇଥିପାଇଁ କହୁଛି ରେଷ୍ଟ ନେ ରଖୁଛି ବାଏ ରାଗନି ସିମ୍ପଲି ପଚାରିଲି କଣ ଖାଇବୁ କହିଲୁ ମୁଁ କୁଆଡେ ଯିବିନି ଡରିବିନି କେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ କାନ୍ଦୁଛୁ କାହିଁକି ଖା ତୋର ମିଟିଂ ଅଛି କୋଉ କଲର୍ ଶାଢୀ ପିନ୍ଧିବୁ ଦୁପଟା ପକେଇବି ମିଛରେ ଫଟୋ ପଠେଇବୁ Love you, bye. Love you, bye.